ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବିଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏହି ଭାରତ ଖବର ଚ୍ୟାନେଲରେ। ଆପଣମାନେ ଏହି ଚ୍ୟାନେଲରୁ ସବୁଦିନର ଦେଶ ବିଦେଶର ଖବର ସବୁ ପାଇପାରିବେ। ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ ଓ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମର ପ୍ରତ୍ୟେକ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଆସନ୍ତୁ ନଜର ପକାଇବା ଆଜିର ପ୍ରମୁଖ ଖବର ଗୁଡ଼ିକ ଉପରେ। ପିଟି ପିଟି ମାରିଦେଲେ, ଗଛରେ ଟାଙ୍ଗି ନିଆଁ ଲଗାଇଦେଲେ। ଅଶାନ୍ତ ବାଂଲାଦେଶରେ ହିନ୍ଦୁ ଯୁବକଙ୍କୁ ନିର୍ମମ ହତ୍ୟା କରିଛନ୍ତି। ଭଙ୍ଗାରୁଜା ସହ ଜଳାପୋଡ଼ା, ପଥର ମାଡ଼ ସହ ରାସ୍ତାକୁ ଓହ୍ଲାଇଛନ୍ତି ହଜାର ହଜାର ବିକ୍ଷୋଭକାରୀ। ଯିଏ ଦେଖୁଛି ସେ କହୁଛି, ବାଂଲାଦେଶରେ ଏ କ'ଣ ଚାଲିଛି? ଦେଶରେ ହିଂସାର ନିଆଁ ଜଳୁଛି। ଢାକା ସମେତ ଅନେକ ସହରରେ ଜଳାପୋଡ଼ା, ଭଙ୍ଗାରୁଜା ଏବଂ ଆକ୍ରମଣ କରିଛନ୍ତି ପ୍ରଦର୍ଶନକାରୀ। ପୂର୍ବ ପ୍ରଧାନମନ୍ତ୍ରୀ ଶେଖ ହାସିନାଙ୍କ ବିରୋଧୀ ଉସମାନ ହାଦିଙ୍କ ହତ୍ୟା ପରେ ଜଳୁଛି ଭାରତର ପଡ଼ୋଶୀ ଦେଶ ବାଂଲାଦେଶ। ଏବେ ଅଶାନ୍ତ ବାଂଲାଦେଶରେ ମୈମନସିଂହ ଜିଲ୍ଲାରେ ଜଣେ ହିନ୍ଦୁ ଯୁବକକୁ ଅତି ନିର୍ମମ ଭାବରେ ହତ୍ୟା କରାଯାଇଥିବା ଖବର ସାମ୍ନାକୁ ଆସିଛି। ପ୍ରଥମେ ତାଙ୍କୁ ପିଟି ପିଟି ହତ୍ୟା କରାଯାଇଥିଲା। ଏହାପରେ ମୃତଦେହକୁ ଗୋଟିଏ ଗଛରେ ଟାଙ୍ଗି ନିଆଁ ଲଗାଇ ଦେଇଛନ୍ତି ପ୍ରଦର୍ଶନକାରୀ। 30 ବର୍ଷୀୟ ଦୀପୁ ଚନ୍ଦ୍ର ଦାସ ନାମକ ଜଣେ ହିନ୍ଦୁ ଯୁବକଙ୍କୁ ପିଟି ପିଟି ହତ୍ୟା କରାଯାଇଛି। ଘଟଣାକୁ ନିନ୍ଦା କରିବା ସହିତ ଉସମାନ ହାଦିଙ୍କୁ ସମ୍ମାନ କର, ହିଂସା ନୁହେଁ ବୋଲି କହିଛନ୍ତି ବାଂଲାଦେଶ ଅନ୍ତରୀଣ ସରକାର। ସୂଚନା ମୁତାବକ, ମୃତକ ଦୀପୁ ଚନ୍ଦ୍ର ଦାସ ଭାଲୁକା ଉପକଣ୍ଠ ଦୁବାଲିଆ ପାରା ଅଞ୍ଚଳରେ ଭଡ଼ାରେ ରହୁଥିଲେ। ଘର ଚଳାଇବା ପାଇଁ ସେ କପଡ଼ା କାରଖାନାରେ କାମ କରୁଥିଲେ। ଉତ୍ତ୍ୟକ୍ତ ଜନତା ଦୀପୁ ଚନ୍ଦ୍ରଙ୍କୁ ପିଟି ପିଟି ହତ୍ୟା କରିବା ପରେ ତାଙ୍କ ମୃତଦେହକୁ ଏକ ଗଛରେ ବାନ୍ଧି ନିଆଁ ଲଗାଇ ଦେଇଥିଲେ। ଉକ୍ତ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ବାଂଲାଦେଶର ଅନ୍ତରୀଣ ସରକାର ମହମ୍ମଦ ୟୁନୁସ। ଘଟଣାକୁ ନିନ୍ଦା କରିବା ସହିତ ଏପରି ହିଂସାର କୌଣସି ସ୍ଥାନ ନାହିଁ ବୋଲି କହିଛନ୍ତି। ଏହି ଘଟଣାକୁ ନେଇ ଚାରିଆଡ଼େ ସମାଲୋଚନା ପରେ ଶେଷରେ ଏବେ ସାତ ଜଣଙ୍କୁ ଗିରଫ କରାଯାଇଛି। ରାପିଡ୍ ଆକ୍ସନ୍ ବାଟାଲିୟନ୍ ବା ଆର୍ଏବି ଏହି ମାମଲାରେ ସାତ ଜଣ ସନ୍ଦିଗ୍ଧଙ୍କୁ ଗିରଫ କରିଛି। ଗିରଫ ହୋଇଥିବା ବ୍ୟକ୍ତିଙ୍କ ମଧ୍ୟରେ ମହମ୍ମଦ ଲିମନ ସରକାର, ମହମ୍ମଦ ତାରିକ ହୁସେନ, ମହମ୍ମଦ ମାନିକ ମିଆଁ, ଇରଶାଦ ଅଲ୍ଲୀ, ନିଜୁମ ଉଦ୍ଦିନ ହୁସେନ ଏବଂ ମହମ୍ମଦ ମିରାଜ ହୁସେନ ଏକନ ଅନ୍ତର୍ଭୁକ୍ତ ଅଛନ୍ତି।